ବନ୍ଧୁ, ବହୁତ ସାରା ଲୋକଙ୍କ ମନରେ ଏହି ପ୍ରଶ୍ନ ଥାଏ, ଧର୍ମ ବଡ଼ ନା କର୍ମ ବଡ଼। ଆଜି ଆମେ ଜାଣିବା ଧର୍ମ ବଡ଼ ନା କର୍ମ ବଡ଼। ବନ୍ଧୁ, ମୋ ହିସାବରେ ଧର୍ମ ବଡ଼। କାହିଁକି? କର୍ମ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସୁକର୍ମ, ଗୋଟେ କୁକର୍ମ। ଆମେ ଯେଉଁ କାର୍ଯ୍ୟ କରିଥାଉ ତାହା ସୁକର୍ମରେ ଯିବ ବା କୁକର୍ମରେ ଯିବ, ଇଏ ନିର୍ଭର କରେ ଧର୍ମକୁ ନେଇ। ଧର୍ମ କ'ଣ କହୁଛି? ସପୋଜ ଆପଣ ଜଣେ ନିରୀହ ସରଳ ଲୋକକୁ ସାହାଯ୍ୟ କଲେ, ତା ମାନେ ଇଏ ସୁକର୍ମ ନା କୁକର୍ମ? ଧର୍ମ କହୁଛି ସାହାଯ୍ୟ କରିବାଟା ହେଉଛି ସୁକର୍ମ। ସପୋଜ ଆପଣ ଜଣେ ନିରୀହ ସରଳ ଲୋକକୁ ହଇରାଣ କଲେ, ଅସୁବିଧାରେ ପକେଇଲେ, ତ ଇଏ ସୁକର୍ମରେ ଯିବ ନା କୁକର୍ମରେ ଯିବ? ଧର୍ମ କହୁଛି ଏହା କୁକର୍ମ। ତ ଯେକୌଣସି କାର୍ଯ୍ୟ ଆମେ କରିଥାଉ ଧର୍ମକୁ ନେଇକି ଜଣାପଡ଼େ ସେ ସୁକର୍ମରେ ଗଲା ନା କୁକର୍ମରେ ଗଲା। ତ ସେଥିପାଇଁ ଧର୍ମ ହେଉଛି ବଡ଼। ଯଦି ଆପଣଙ୍କ ମତରେ ବି ଧର୍ମ ବଡ଼, ଚାଟ୍ ବକ୍ସରେ ଟାଇପ୍ କରନ୍ତୁ ଧର୍ମ।